ବଢ଼ୁଛି ବାତ୍ୟା ଜବାଦ, ଟଳୁଛି ବାତ୍ୟା ଆଶଙ୍କା। ଏ ଭିତରେ ଲଗାଣ ବର୍ଷା ନେଇ ଆଗକୁ ହୋଇପାରେ ଅନେକ କ୍ଷୟକ୍ଷତି। ଆମେ ବର୍ତ୍ତମାନ କଳ୍ପନାର ଫାୟାର ଷ୍ଟେସନରେ ଅଛୁ, ଯେଉଁଠି ଫାୟାର ଷ୍ଟେସନରେ ଯେଉଁ ଫାୟାର କର୍ମଚାରୀମାନେ ଅଛନ୍ତି ସେମାନେ ଲଗାଣ ବର୍ଷାରେ କୌଣସି ବି କ୍ଷୟକ୍ଷତି ହେଲେ କିଭଳି ଭାବରେ ମୁକାବିଲା କରିବେ ଏବଂ ରାଜଧାନୀବାସୀଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବେ, ଏ ନେଇ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଜୋରଦାର ଚାଲିଛି। କେବଳ ଜଗତସିଂହପୁର କି ପୁରୀ କି କେନ୍ଦ୍ରାପଡ଼ା ନୁହଁ, ରାଜଧାନୀରେ ମଧ୍ୟ ଫାୟାର କର୍ମଚାରୀମାନେ ପୁରା ପ୍ରସ୍ତୁତ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, ସେମାନେ କିଭଳି ପ୍ରସ୍ତୁତ ହେଉଛନ୍ତି ଏବଂ ସେମାନଙ୍କର କ'ଣ ବର୍ତ୍ତମାନ ସମୟରେ କାର୍ଯ୍ୟଶୈଳୀ ଅଛି। ସାର୍, ପୂର୍ବରୁ ନିଆଁ ଲାଗିବା ଆପଣମାନେ ଯାଉଥିଲେ, କିନ୍ତୁ ଇଏ ବାତ୍ୟା ସମୟରେ ଲଗାଣ ବର୍ଷାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ ଏବଂ କୌଣସି କ୍ଷୟକ୍ଷତି ମଧ୍ୟ ଆଶଙ୍କା ରହୁଛି, ଏହା ବଦଳରେ ଆପଣମାନେ କେମିତି ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଉଛନ୍ତି, ଯେ ଆପଣ କେତେଟା ଟିମ୍ ବର୍ତ୍ତମାନ ଏଠି ପ୍ରସ୍ତୁତ ଅଛନ୍ତି, ହଠାତ୍ ଯଦି ରାଜଧାନୀରୁ କୌଣସି ସମସ୍ୟା ଆସୁ ଆପଣ ସାଙ୍ଗେ ସାଙ୍ଗେ ବାହାରିବେ? ଦେଖନ୍ତୁ, ଆପଣମାନେ ଜାଣିଥିବେ ଓଡ଼ିଶା ଫାୟାର ସର୍ଭିସର ସିମ୍ପଲ ମୋଟୋ ହେଉଛି ୱି ସର୍ଭ ଟୁ ସେଭ। ଏଇଟା ଆମେ ସଦାସର୍ବଦା କାମ କରିଆସିଛୁ, ଯାହା ବି ବାତ୍ୟା ହେଉ ବନ୍ୟା ହେଉ, ଏଇଟା ସଦାସର୍ବଦା ଫାୟାର ସର୍ଭିସ ତା'ର କାମ କରିଆସିଛି। ଆଉ ରହିଲା ଏବେ ଯେଉଁ ଯାହା ଜବାଦ ପାଇଁ, ଯାହା ଅଲରେଡ଼ି ଆମ ଟିମ୍ ଅଲରେଡ଼ି 6 ଟିମ୍କୁ ଆମେ କଳ୍ପନା ଫାୟାର ଷ୍ଟେସନରେ ରେଡ଼ି କରି ରଖିଛୁ। ଇଭିନ୍ କିଛି ବି ଆମ ପାଇଁ ହିସାବ ଆସୁଛି, ଅର୍ଡ଼ର ଆସୁଛି, ଆମ ଟିମ୍ ସେଠି ଯାଇକି କାମ କରିବ। କେବଳ ଭୁବନେଶ୍ୱର ନା, ଯଦି ଜରୁରୀକାଳୀନ ପରିସ୍ଥିତିରେ କାହାକୁ ବି ବାହାରକୁ ଯିବାକୁ ପଠାଇବେ, କାହିଁକି ନା ଆପଣ ଜାଣିଛନ୍ତି ଜଗତସିଂହପୁର କେନ୍ଦ୍ରାପଡ଼ା ପୁରୀ ବାତ୍ୟା ଦୁର୍ବଳ ହେଉଛି, ସତ କିଛି ବି କ୍ଷୟକ୍ଷତି ଘଟିପାରେ, ସେଠି ଯେତିକି ଟିମ୍ ଅଛନ୍ତି ସେତିକି ବି ମୁକାବିଲା କରିପାରନ୍ତି ନାହିଁ, ଯଦି ଉପରୁ ନିର୍ଦ୍ଦେଶ ଆସେ ଆପଣମାନେ ଯିବା ପାଇଁ ପ୍ରସ୍ତୁତ? ନିଶ୍ଚୟ ନିଶ୍ଚିତ ଭାବରେ ଆମର ସେଥିପାଇଁ ବି ଗୋଟେ ଆଡ଼ିସନାଲ୍ ଟିମ୍ ବି କରାଯାଇଛି, ଯଦି ଆମକୁ କିଛି ଉପସ୍ଥିତ ଅଫିସର ଅର୍ଡ଼ର ଆସିଲା ଦେନ୍ ଆମ ଟିମ୍ ଗୋଟେ ସେଠିକି ଯିବ। ଆଜ୍ଞା, ଆପଣ କେତେ ବର୍ଷ ହେଲା କାମ କଲେଣି ଫାୟାର ସର୍ଭିସରେ? ମୁଁ 32 ବର୍ଷ ହେଲା ଫାୟାର ସର୍ଭିସ ଚାକିରି। ଯେତେବେଳେ ଓଡ଼ିଶାକୁ ବାତ୍ୟା ଭୟ ଆସେ, ସାଧାରଣ ଲୋକେ ସମସ୍ତେ ଭୟଭୀତ ରୁହନ୍ତି, ଅତି କମ୍ରେ ଆପଣମାନେ କେବେ ଭାବନ୍ତି କି ଯେ ବାତ୍ୟା ବନ୍ୟା ଆସିଲେ ଆମର କାମ ବଢ଼ିଯିବ, ଆମକୁ ପ୍ରେସର ହେବ, ନା ସବୁବେଳେ ଲୋକଙ୍କ ପାଇଁ କାମ କରିବା ପାଇଁ ପ୍ରସ୍ତୁତ ଥାନ୍ତି ଏବଂ ବାତ୍ୟା ଆସିଲେ ଆପଣଙ୍କର କାର୍ଯ୍ୟଦକ୍ଷତା ପରିପ୍ରକାଶ କରିବାକୁ ଲୋକଙ୍କ ସାମ୍ନାରେ ଆପଣ ଉତ୍ସାହିତ ଥାନ୍ତି? ନାଇଁ ନାଇଁ, ଆମମାନେ ବାତ୍ୟା ବନ୍ୟା ଆସିଲେ ଆମମାନଙ୍କର ଯେଉଁ ଡ୍ୟୁଟି ଦିଆଯାଏ ସରକାରଙ୍କର ଆଦେଶ ଅନୁସାରେ ଆମେ ଆମର କାର୍ଯ୍ୟ କରୁ ଏବଂ ଅତି ଖୁସିର ସହକାରେ ଆମେ ସେ କାମ କରିଥାଉ। କିଛି ଅନୁଭୂତି ଅଛି କହିପାରିବେ, କେଉଁ ବାତ୍ୟାରେ ଆପଣଙ୍କୁ ଟିକେ ପରିଶ୍ରମ ହୋଇଥିବ, ତାପରେ ଲୋକଙ୍କ ପାଇଁ ସୁବିଧା ସୁଯୋଗ କରିଦେଇ ସାରିଲା ପରେ ଆପଣଙ୍କୁ ନିଜକୁ ଖୁସି ଲାଗିଛି? ହଁ, ଆମେ ଯେଉଁ ହେଇଥିଲା ଫନି, ହୁଡ଼ୁହୁଡ଼ୁ ଏସବୁ ବାତ୍ୟାରେ ଆମେ ବହୁତ ଭଲ କାମ କରିଛୁ, ତା ମଧ୍ୟ ଆଗରୁ ଆମର ନାଁ ଅଛି, ତେଣୁ ଓଡ଼ିଶା ଫାୟାର ସର୍ଭିସରେ ଯେଉଁ କାମ ସବୁ ବହୁତ ଚିତ୍ତାକର୍ଷକ କାମ କରାଯାଇଛି, ବହୁତ ଆଗରୁ ପାଣିରେ ବି ଲୋକ ବୁଡ଼ି ଯାଇଥିଲେ ଉଦ୍ଧାର କରାଯାଇଛି, ବିଭିନ୍ନ ପ୍ରକାର ନୂଆ ନୂଆ କାମ ମଧ୍ୟ ଆମେ ଏଠି କରିଛୁ। ବାତ୍ୟା ଆସିଲେ ଲୋକେ ଟିକେ ଭୟଭୀତ ହୁଅନ୍ତି, ଆପଣଙ୍କୁ କିଛି ଭୟ ଲାଗେ କି? ନାଇଁ, ସେମିତି କିଛି ଆମକୁ ଫିଲ୍ ହୁଏନି, ଯେହେତୁ ଆମର ଏକ୍ସପେରିଏନ୍ସ ହେଇଗଲା, ସବୁ ଜାଗାରେ ଆମେ କାମ କରୁଛୁ, ଆପଣ ଫାଇଲିନ୍ ପାଖରୁ ଆରମ୍ଭ କରି ତିତିଲି ହୁଡ଼ୁହୁଡ଼ ଫନି ପର୍ଯ୍ୟନ୍ତ ଆମେ ସବୁ କାମ କଲୁଣି, ସେମିତି କିଛି ଭୟ ହେବାର ନାହିଁ, ସମସ୍ତେ ସତର୍କ ରୁହନ୍ତୁ। ଆଉ କେମିତି ଏହାକୁ ଆମେ ସତର୍କତା ସହିତ ଏଇ ଆମର ଜହ୍ୱାତକୁ ଆମେ ମୁକାବିଲା କରିବା, ସମସ୍ତଙ୍କର ଚେଷ୍ଟା ଦରକାର, ଆଉ ଆମେ ସମସ୍ତେ ରେଡ଼ି ହୋଇକି ଅଛି, ଯେକୌଣସି ଇନ୍ସିଡ଼େଣ୍ଟ ପାଇଁ ଆମେ ସବୁ ପ୍ରସ୍ତୁତ ରହିଛୁ। ରାଜ୍ୟର ପ୍ରତ୍ୟେକ କୋଣାନୁକୋଣରେ ବର୍ତ୍ତମାନ ଫାୟାର ସର୍ଭିସଠୁ ନେଇ ଇଣ୍ଡିଆରେ ପୋଡ୍ରାଫ୍ଟ ସମସ୍ତେ ପ୍ରସ୍ତୁତ। ଓଡ଼ିଶାକୁ ବାତ୍ୟା ଆସିବା ବାତ୍ୟା ଯିବା ଏ ନୀତିଦିନିଆ ଘଟଣା, ଏ ସବୁ ପରେ ବି ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ ସତ, କିନ୍ତୁ ଯେଉଁମାନେ ଆମକୁ ସୁରକ୍ଷା ଦେବା ପାଇଁ ଅଛନ୍ତି, ଯେଉଁମାନେ ଆମ କାମ କରିବା ପାଇଁ ଅଛନ୍ତି, ସେମାନଙ୍କର ଦୃଢ଼ ମନୋବଳ ଏବଂ ସାହସ ଏବଂ ଉଦ୍ୟମତା ହିଁ ଆମ ସମସ୍ତଙ୍କୁ ଆଜି ଯାଏ ସୁରକ୍ଷିତ ରଖିପାରିଛି। ଠିକ୍ ଯେମିତି ଫାୟାର କର୍ମଚାରୀମାନେ କହୁଥିଲେ, କେବଳ ବାତ୍ୟା ନୁହେଁ, ବାତ୍ୟା ହେଉ କି ବନ୍ୟା ସବୁବେଳେ ସେମାନେ ପ୍ରସ୍ତୁତ ଥାନ୍ତି, ଲୋକଙ୍କ ମନରେ ଭୟ ଆସେ ସତ, କିନ୍ତୁ ସେମାନଙ୍କୁ କାମ କରିବା ପାଇଁ ଯେତେବେଳେ ସୁଯୋଗ ମିଳେ ସେମାନେ ବି ସାହସ ବାନ୍ଧି ବସିଛନ୍ତି। କେବଳ ଇଏ କଳ୍ପନା ଫାୟାର ଷ୍ଟେସନ ନୁହଁ, ରାଜ୍ୟର କୋଣାନୁକୋଣରେ ଫାୟାର କର୍ମଚାରୀମାନେ ଏବେ ସବୁବେଳେ ପ୍ରସ୍ତୁତ ଅଛନ୍ତି, କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ ଏବଂ ଏମାନେ ଲୋକଙ୍କ ପାଇଁ କିଭଳି କାମ କରିବେ ସୁଯୋଗ ମିଳିବ, ଏହାକୁ ହିଁ ଅପେକ୍ଷା କରିଥାନ୍ତି। କ୍ୟାମେରା ପର୍ସନ ହେମନ୍ତ ସେଟ୍ଟିଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।